ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଆଉ ନୂଆ ବ୍ଲଗ୍କୁ ସ୍ୱାଗତ। ଇଏ ଆଜିର ଭିଡ଼ିଓ ନୁହେଁ, ଇଏ କାର୍ତ୍ତିକ ପୂର୍ଣ୍ଣିମା ଦିନର ଭିଡ଼ିଓ। ଆଉ ଆମେ କୁଆଡ଼େ ଯାଇଥିଲୁ ଆଉ କ'ଣ କରିଥିଲୁ, ସେଦିନ କଥା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ମାନେ ଲୁଗା ଫୁଗା ପିନ୍ଧି ଆଉ ସଜ ହେଇକି ରେଡ଼ି ହେଇଗଲିଣି ଯିବା ପାଇଁ। ଆମେ ଆଜି କୁଆଡ଼େ ଯାଇଥିଲୁ ସେଦିନ ଆଉ କିଏ କିଏ ଯାଇଥିଲୁ, ଆମେ ସବୁ ସେୟାର କରୁଛି। ଦେଖନ୍ତୁ, ଆଉ ମୁଁ କେମିତି ଦେଖାଯାଉଛି ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ। ମୁଁ ଆଉ ଆମ ବୋଉ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଥିଲୁ। ଦେଖନ୍ତୁ, ଆମେ ମାନେ ମୁଁ, ମୋ ହଜବେଣ୍ଡ ଆଉ ଆମ ଝିଅ ବାହାରିଥିଲୁ କିନ୍ତୁ ତୁମ୍ଭେଶ୍ୱର ଯିବା ପାଇଁ। କିନ୍ତୁ ସମସ୍ତେ କହିଲେ ଆମେ ସମସ୍ତେ ଯିବୁ ବୋଲି, ଆଉ ବାଇକ୍ରେ ତ ଯାଇ ହେବନି। ଆଉ ଆମେ ସମସ୍ତେ ସାଙ୍ଗ ହେଇକି ଗାଡ଼ି କରିକି ଯାଇଥିଲୁ। ମଜା ବି ହେଇଗଲା ଆଉ ମାନେ ସେ ଜାଗା ବୁଲା ହେଇଗଲା ଆଉ ସମସ୍ତଙ୍କ ସହିତ ମଜା ବି ହେଇଗଲା। ଆଉ ଏଇଟା ନିହାତି ଆମେ ଗୋଡ଼ ଧୋଉଛୁ। ଦେଖନ୍ତୁ, ଏଇଟା ଜାଣିପାରିବେନି ଠାକୁର ଜାଗା, ଇଏ କେଉଁ ଠାକୁର ଆପଣ ଜାଣିପାରୁଥିବେ। ଏଠି ବହୁତ ଲୋକ ଆସନ୍ତି ଆଉ ଫାର୍ଷ୍ଟ ଟାଇମ୍ ଏଠିକି ସମସ୍ତେ ଆସୁ। ଯେତେ ଜଣ ବି ଆସିଛୁ, 2 3 ଜଣକୁ ଛାଡ଼ିଦେଲେ ଆଉ ସମସ୍ତେ ଆମେ ପ୍ରଥମ ଥର ଆସିଛୁ ଠାକୁର ଦର୍ଶନ ପାଇଁ। ଏଠି ମୋ ପୁଅ ଆଉ ମୋ ସ୍ୱାମୀ ଠାକୁର ଘଣ୍ଟି ବଜେଇ ଦେଲେ ଆଉ ତାପରେ ମୁଁ ଠାକୁରଙ୍କୁ ପାଖରେ ଟିକେ ଘଣ୍ଟି ବଜେଇ ଗଲି ଠାକୁରଙ୍କୁ ପ୍ରଣାମ କରିବା ପାଇଁ। ସେଦିନ ବହୁତ ଭିଡ଼ ହେଇଥିଲା। ଆମେ ଗୋଟେ ବେଳେ ଯାଇଥିଲୁ, ସେଠି ପହଞ୍ଚିଲା ବେଳକୁ 2ଟା ବେଳ। ପହଡ଼ ଅବଶ୍ୟ ପଡ଼ିନଥିଲା। ସେଠି ବହୁତ ଜାକଜକମରେ ସେ ଦିନଟା ପାଳନ କରାଯାଉଥିଲା। ମୁଁ ଆପଣଙ୍କୁ ଠାକୁରଙ୍କୁ ଭଲସେ ଦର୍ଶନ କରେଇ ଦେଉଛି। ଦେଖନ୍ତୁ, ଇଏ ବାବା ତୁମ୍ଭେଶ୍ୱର ଠାକୁର। ମାନେ ତୁମ୍ଭେଶ୍ୱର ମୁଁ ଆଗରୁ ନାଁ ଶୁଣିଥିଲି, ଜମା ଯାଇନଥିଲି। ଆମେ ଭାବିଥିଲୁ ଯିବୁ ବୋଲି, ହଜବେଣ୍ଡ, ମୁଁ, ଝିଅ। ଆଉ ସବୁ ମାଇଁ କହିଲେ ମୁଁ ଯିବି, ଆଉ ଗୋଟେ ମାଇଁ କହିଲେ ମୁଁ ଯିବି। ଝିଅ ମାନେ ସେଠି ନଣନ୍ଦ ମାନେ ଛୋଟ ଛୋଟ, ସିଏ କହିଲେ ଆମେ ଯିବୁ। ସେଇଠୁ ଏକାଥରେ ଗୋଟେ ଗାଡ଼ି କରି ସମସ୍ତେ ବୁଲିବାକୁ ଆସିଲୁ ଆଉ ବହୁତ ବି ମଜା କଲୁ। ଦେଖନ୍ତୁ କେତେ ଲୋକ, କେତେ ଭିଡ଼। ସମସ୍ତେ ବି ସେଠି ଯାଇ ବହୁତ ବି ଖୁସି ହେଇଥିଲେ। ଆମେ ଏଠି ଠାକୁରଙ୍କ ପାଖରେ ଚନ୍ଦନ ମାରି ଆଉ ପାଦୁକ ପାଇଥିଲୁ। ପୁରା ଯାତ୍ରା ଭଳିଆ ପଡ଼ିଛି ସେଠି, ପୁରା ଭଲସେ। ଏଠି ଗୋଟେ ବୋଇତ ଭଳିଆ ହେଇଛି, ଲୋକ ସେଇଠି ବସୁଛନ୍ତି ସମସ୍ତେ। କେତେ ବଡ଼ ବୋଇତଟେ ଭଳିଆ ହେଇଛି, ମଝିରେ ଗଛ ଅଛି, ପୁରା ଯେମିତି ବାଲିଯାତ୍ରା ଭଳିଆ ଲୋକ। ଏଇଠି ସବୁ କିଣା ଜିନିଷ ବି ପଡ଼ିଛି, ହରେକ ମାଲ ପଡ଼ିଛି, ପିତ୍ତଳ ଜିନିଷ ପଡ଼ିଛି, ଖାଇବା ଜିନିଷ ପଡ଼ିଛି, ଆଉ ମେଲୋଡ଼ି ବି ହେଉଛି, ଭଜନ ସନ୍ଧ୍ୟା ବି ହେଉଛି। ଦେଖନ୍ତୁ, ମୋତେ ତ ଫାର୍ଷ୍ଟ ଟାଇମ୍ ଏଠିକି ଆସି ଭାରି ଭଲ ଲାଗିଲା ଆଉ ବହୁତ ଠାକୁରଙ୍କ ଦର୍ଶନ ହେଲା ଗୋଟେ ବି। ଏଠି ଦେଖନ୍ତୁ, ମାନେ ଏକାଥରକେ 5000 ଲୋକ ଖାଇଲା ଭଳିଆ ମାନେ ବ୍ୟବସ୍ଥା ହେଇଛି। ଆଉ ଠାକୁର ଜାଗାକୁ ଯେହେତୁ ଆସିଛୁ, ପ୍ରସାଦ ନ ପାଇ ଯିବୁନି। ଆମେ ସେଇଠି ବହୁତ ଟାଇମ୍ ୱେଟ୍ କରିକି ଠାକୁରଙ୍କ ପ୍ରସାଦ ପାଇଲୁ। ତାପରେ ଆସିକି ସମସ୍ତେ ମିଶିକି ଟିକେ ଟିକେ ସ୍ନାକ୍ସ ଖାଇଦେଲୁ। ବେଶୀ ମୋ ସ୍ୱାମୀଙ୍କର ଇଚ୍ଛା ଥିଲା ଲଙ୍କା ଚପ୍ ଆଉ କକଲେଟ୍ ଖାଇବା ପାଇଁ। ତାପରେ ଆମେ ସମସ୍ତେ ମିଶିକିରି ଗୋଟେ ଗୋଟେ ଖାଇଦେଲୁ। ଖାଇବାର ଇଚ୍ଛା ନଥିଲା, ଯେହେତୁ ଯାତ୍ରା ଯାଇଛୁ, କିଛି ନ ଖାଇକି ତ ଆସିଲେ ଭଲ ଲାଗିବନି। ଆଉ ସମସ୍ତେ ଖାଇକି ଫେରିଥିଲୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ।